ଆଜି ମୁଁ ଆଣିଛି ଗୋଟେ ସିମ୍ପଲ୍, ଟେଷ୍ଟି ଓ ଓଡ଼ିଶାର ଗୋଟେ ଟ୍ରାଡ଼ିସନାଲ୍ ଡିଶ୍, ବହୁତ ପପୁଲାର କଖାରୁ ଫୁଲ ପିଠଉ। ପ୍ରଥମେ କଖାରୁ ଫୁଲକୁ ଧୋଇ ତାର ପାଣି ଛାଡ଼ିବାକୁ ରଖିଦେବେ। ଏବେ 2 ମୁଠା ଅରୁଆ ଚାଉଳ ଘଣ୍ଟାଟେ ବତୁରା ହୋଇଥିବ, ସେଥିରେ ଅଦା, ରସୁଣ, ଶୁଖିଲା ଲଙ୍କା, ଜିରା ବାଟି ତାକୁ ଗୋଟେ ବାଉଲକୁ କାଢ଼ିଦେବେ। ଏବେ ସେଥିରେ 2 ଚାମଚ ବେସନ, ସ୍ୱାଦ ଅନୁସାରେ ଲୁଣ ଓ ହଳଦୀ ପକାଇ ଆବଶ୍ୟକ ଅନୁସାରେ ପାଣି ଦେଇ ଗୋଟେ ବ୍ୟାଟର ପ୍ରିପେୟାର କରିବେ। ବ୍ୟାଟରର କନସିଷ୍ଟେନ୍ସି ବେଶୀ ବହଳା କି ବେଶୀ ପାଣିଆ ହେବନି। ଏବେ ପ୍ୟାନରେ ତେଲ ଗରମ କରି ତେଲ ଟିକେ ଚାରିଆଡ଼େ ବୁଲେଇ ଦେବେ। ଏମିତି ଦୁଇଟି କଖାରୁ ଫୁଲକୁ ବ୍ୟାଟରରେ ବୁଡ଼େଇକି ତାୱାରେ ପକାଇବେ। ଆପଣ ଚାହିଁଲେ ଗୋଟେ ବି ପିଠଉ କରିପାରିବେ। ତା ଉପରେ ଆଉ ଟିକେ ତେଲ ବୁଲେଇ ଦେବା ଏବଂ ତାକୁ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିକି 1ରୁ 2 ମିନିଟ୍ ଯାଏଁ ରଖିବା। କଭର୍ କାଢ଼ି ସବୁକୁ ଟିକେ ଲେଉଟେଇ ଦେବା। ଲେଉଟେଇଲା ବେଳେ ତାକୁ ଟିକେ ଏମିତି ଚାପି ଚାପି ଦେଉଥିବେ। ତାପରେ ଏବେ ଆଉ 1ରୁ 2 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼େଇ ଦେବା। ପୁଣି ତାକୁ ଟିକେ ଏପଟ ସେପଟ କରିବା ଏବଂ ମଝିରେ ମଝିରେ ତାକୁ ଏପଟ ସେପଟ କରି ଯେପର୍ଯ୍ୟନ୍ତ ଆମର ଦିଆଡ଼ୁ ସେକି ନ ହେଇଯାଇଛି, ସେ ପର୍ଯ୍ୟନ୍ତ ମଝିରେ ମଝିରେ ଏପଟ ସେପଟ କରୁଥିବା। ଏହି ପିଠଉକୁ ଗରମ ଗରମ ଖାଇବେ। ପଖାଳ ଭାତ ହେଉ କି ଗରମ ଭାତ ହେଉ, ସବୁ ସହିତ ଏହା ଭଲ ଲାଗିବ। ମାମା ଓ ମୋତେ ଏହାକୁ ଏମିତି ଖାଲିରେ ହିଁ ବହୁତ ଭଲ ଲାଗେ। ଚାଉଳ ବଟା ଯୋଗୁଁ ତାର ଯେଉଁ କ୍ରଞ୍ଚିନେସ୍ ରହେ, ଟେଷ୍ଟ ପୁରା ନେକ୍ସଟ ଲେଭେଲ୍ ହେଇଯାଏ। ଏବେ ପ୍ରସ୍ତୁତ ହୋଇଗଲା ଆମର କଖାରୁ ଫୁଲ ପିଠଉ। ଆପଣମାନଙ୍କୁ କାହା ସହ କଖାରୁ ଫୁଲ ପିଠଉ ଭଲ ଲାଗେ, ନିଶ୍ଚୟ କମେଣ୍ଟରେ ଜଣାଇବେ। ରହିଲି, ନମସ୍କାର।